ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ଅଣ୍ଡାର ଏକ ନୂଆ ରେସିପି ବନେଇବା। ପ୍ରଥମେ ଅଣ୍ଡାକୁ ସିଝିବା ପାଇଁ ଦେଇନେବା। ସିଝିବା ଭିତରେ ଭେଜିଟେବୁଲ୍ସକୁ କଟ୍ କରିନେବା। କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ବା ପାଚିଲା ଲଙ୍କାକୁ ଆମେ କାଟିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ମୁଁ ସବୁକୁ ରେଡ଼ି କରିନେଲି। ଏହା ଭିତରେ ଅଣ୍ଡା ମଧ୍ୟ ସିଝିଗଲାଣି। ୟାକୁ ପାଣିରେ ଧୋଇ ନେଲି। ଧୋଇକି ଚୋପାକୁ ବହୁତ ଭଲ ଭାବରେ ଛଡ଼େଇ ନେଲି। ଛାଡ଼ିଗଲା ପରେ ଆମେ ଛୁରୀ ସାହାଯ୍ୟରେ ମଝିରୁ ଅଣ୍ଡାକୁ ଫାଳ କରିନେବା। ଏହିପରି ଭାବରେ ସବୁ ଅଣ୍ଡାକୁ ମୁଁ ଏଠି ଫାଳ କରିକି ରେଡ଼ି କରିନେଲି। ଆପଣ ଚାହିଁଲେ ଗୋଟା ଅଣ୍ଡା ମଧ୍ୟ ଦେଇକି ବନେଇ ପାରିବେ। ତେବେ ଫାଳ ଅଣ୍ଡା ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହା ଭିତରେ କଢ଼ା ମଧ୍ୟ ବସେଇ ନେଇଥିଲି ଗ୍ୟାସ୍ ଉପରେ। କଢ଼ା ଗରମ ହେଇଗଲା ପରେ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଗରମ ହେବା ଭିତରେ ଆମେ ଏଠି ଅଣ୍ଡାକୁ ଗୋଳେଇ ନେବା। ଅଦା ରସୁଣ ପେଷ୍ଟ 1 ଚାମଚ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆରାରୁଟ୍ ପାଉଡ଼ର 1 ଚାମଚ ଦେଇକି ଭଲକି ଗୋଳେଇ ନେବା। ଗୋଳେଇ ଗଲା ପରେ ଆମେ ତେଲ ମଧ୍ୟ ଗରମ ହେଇଗଲାଣି। ଏଥିରେ ଆମେ କିଛି ଅଣ୍ଡାକୁ ଏଠି ଭାଜି ନେବା। ଅଳ୍ପ ଅଳ୍ପ କରି ଭାଜିବା, ତେବେ ବହୁତ ଭଲ ଭାବରେ ଭାଜି ହେଇଥାଏ। ତେବେ ଏଠି ମୁଁ ଅଳ୍ପ କିଛି ଦେଇ ନେଇଛି ଆଉ ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ ଫ୍ରାଏ କରିନେବା। ଏହି ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଅଣ୍ଡାର କଲର୍ ଚେଞ୍ଜ ନ ହେଇଯାଇଛି। ଏବେ ଦେଖନ୍ତୁ, ଅଣ୍ଡାର କଲର୍ ଚେଞ୍ଜ ହେଇଗଲାଣି। ଏହାକୁ ମୁଁ ଅନ୍ୟ ପାତ୍ରକୁ କାଢ଼ି ନେଉଛି। ସେଇ ପ୍ରୋସେସ୍ରେ ସବୁ ଅଣ୍ଡାକୁ ଭାଜିକି ରେଡ଼ି କରିନେବା। ଏବେ ଆମର କଢ଼ାରେ ଅଳ୍ପ ତେଲ ବଞ୍ଚିଯାଇଛି। ଆଉ କିଛି ତେଲ ଆଡ଼୍ କରିନେବା। ଜିରା ହାଫ୍ ଚାମଚ ଆଡ଼୍ କରିନେବା ଆଉ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଆଡ଼୍ କରିନେବା। ଭଲକି ଫ୍ରାଏ କରିନେବା। ଏହାପରେ ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଆଡ଼୍ କରିନେବା। ଭଲକି ମିକ୍ସ କରିନେବା। ଏପର୍ଯ୍ୟନ୍ତ ଭାଜିବା, ଯେମିତି କ୍ୟାପ୍ସିକମ୍, ପିଆଜ ସିଝି ନ ଯାଇଛି। ଏବେ ଦେଖନ୍ତୁ, ସିଝି ଯାଇଛି, ମୁଁ ଚେକ୍ କରିନେଇଛି। ଏବେ ଆମେ ଏହା ଉପରେ ଟମାଟୋ ସସ୍ ଆଡ଼୍ କରିନେବା, ତା ସହିତ ଚିଲି ସସ୍କୁ ଆଡ଼୍ କରିନେବା। ଏହା ସହିତ ସୋୟା ସସ୍ ଆମେ 2 ସ୍ପୁନ୍ ପାଖାପାଖି ଆଡ଼୍ କରିନେବା। ସସ୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, ତା ଦ୍ୱାରା ଏଗ୍ ମଞ୍ଚୁରିଆନ୍ ବା ମଞ୍ଚୁରିଆନ୍ ଟେଷ୍ଟ ଭଲ ଆସିଥାଏ। ଭଲକି ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ଆମେ ଏଠି ଫୁଡ଼୍ କଲର୍ ହାଫ୍ ପିଞ୍ଚ ପାଖାପାଖି ଆଡ଼୍ କରିନେବା। ଭଲକି ମିକ୍ସ କରିବା। ଏହା ଦେବା ଦ୍ୱାରା କଲର୍ ବହୁତ ସୁନ୍ଦର ଆସିଥାଏ। ଏହା ସହିତ ଆମେ ଆରାରୁଟ୍ ପାଉଡ଼ର ନେଇ ନେବା 1.5 ଚାମଚ ପାଖାପାଖି। ଏହା ଉପରେ ଅଳ୍ପ ପାଣି ଆଡ଼୍ କରିକି ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଏହାର ଘୋଳ ବଟରକୁ ଆମେ ତିଆରି କରିକି ରଖିଥିବା ଗ୍ରେଭି ଉପରେ ଆଡ଼୍ କରିନେବା। ଏବେ ଏହା ବହୁତ ଭଲ ଭାବରେ ମିକ୍ସ ହେଇକି ରେଡ଼ି ହେଇଛି। ଗ୍ରେଭି ଉପରେ ଆଡ଼୍ କରିନେବା, ଭଲକି ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ଏହାକୁ ଭଲକି ଫୁଟ ଆସିବା ପାଇଁ ଦେବା। ଫୁଟ ଆସିବା ପରେ ଆମେ ଏଥିରେ ଅଣ୍ଡାକୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଫୁଟ ଆସିଗଲାଣି। ମୁଁ ଏଥିରେ ଅଣ୍ଡାକୁ ମଧ୍ୟ ଆଡ଼୍ କରିନେଉଛି। ଭଲକି ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ହାଇ ରଖିବା। ତା ସହିତ ଧନିଆ ପତ୍ର ଆଡ଼୍ କରିନେବା। ଆଉ ଆପଣ ଏହାକୁ ରୁଟି ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ ବା ନାନ୍ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବ ଏମିତି ସୁନ୍ଦର ଭିଡ଼ିଓ ସହିତ। Bye bye.